नमस्कार मतांतर को स्वागत करीमा आज आलोचनार विषय वस्तु हूँ महांगे बाटबणा आईन मंत्री प्रताप जेना बांधा को माने गिरफ करने विधानसभा भितर विरोधी कांग्रेस एवं बीजेपी नाराबाजी जारी रखि बेले विधानसभा घेराव करा आज बीजेपी दल तेज शताधिक कर्मी एकसाथ विधानसभा घेराव करने चेष्टा करते से दाबी कि जो पर्यंत मुदाला नंबर 13 अर्थात मंत्री विरोध में जो अभोग रही एतलार सी हूँ मुख्य अभियुक्त बोली जो कुलमणि बराला हत्याकांड दर्शाई के गिरफ्त कर गोटेपटे बीजेपी सद्भावना पदयात्रा पहुंची चार दिन में और यह बीजेपी तार स्टैंड क्लियर रही कि जो पर्यंत मंत्री विरोध में कार्यानुष्ठान निया ए आंदोलन जारी रहा तो देखिवार कथा केबे एक्शन नियाजिबो मंत्री प्रताप जेना विरोध में जो भाई भाव में एफआईआर ना रही सहित ना जो संगीन अभियोग रही है प्रफुल्ल विश्वाल कथा कह से सीधा साल जो कुलमणि पु को फोन कर मंत्री मत फसईदे से कल डिटेल्स कहीं जांच करमती अनेक असमाहित प्रश्न रही लगुच कि मंत्री विरोध में आईनगत कार्यानुष्ठान कौन निया उल्टा सुरक्षा दि जाऊँगी तेनाली प्रसंगे आम आलोचना करवा महांगे बाटबणा आईन आम सहित आलोचना रही रश्मिरेखा दास बीजेपी नेत्री आम सहित रे कांग्रेस नेता देवेंद्र साहू आम सहित रे वरिष्ठ सांबादिक अनंत महांती मैडम आपण प्रथम आलोचना करी बीजेपी तर एकदम जारी रखी आंदोलन आपड़ सद्भावना पदयात्रा करते महंगा डबल मर्डर घटन सेपटे विधानसभा भी घेराव कर विधानसभा भितर बीजेपी या इश्यू करछि किंतु कथा उठुची या सत्वे ए पर्यंत मंत्री विरुद्ध रे किछि भी एक्शन निया जाय नहीं देखंतु आज्ञा भारतीय जनता पार्टी तार लड़े जारी रखी आगु को मध्य लड़े एमती जारी रखिबो एथिपाई लड़े जारी रखी जे भारतीय जनता पार्टी वरिष्ठ नेतृत्व जी प्रधानमंत्री आवास योजना रो गुमर कथा खोली रास्तार हटे प्रताप जेना महोदय कुलमणि बराल बाबू एवं दिव्य सिंह बराल बाबू को जो भाई भाव में निर्मम हत्या कर प्रताप जेना केवल से पूर्वर मध्य से विकास जेना को हत्या करते पूर्व 2014 जी देखती से दीप्ति बाबू को हत्या करते घर लोक एफआईआर भी सीधा सड़क प्रताप जेना ना नहीं परवर्त मुहूर्त यो घटना को आधारित करके प्रफुल्ल विश्वाल सहित मिलित चक्रांत घटना होता प्रफुल्ल विश्वाल जिते बड़े फोन माध्यम रे कुलमणि बराल पु को ए विषय जनईले पर लगला कही कथा पुलिस डिपार्टमेंट भी जानी ये कथा ये ऑडियो मार्केट को भी आसी ये कथा आम समस्ते शुणीचु आहीं कथा जो प्रताप जेना को भाव में सुरक्षा दिखाई कौन एमती गुमर खोली कहीं कहीं जड़े आईन मंत्री आईन परिसरभुक्त कराऊन 13 नंबर मुदेला को कहीं पचरा जाऊन कहीं गिरफ्त कर मंत्री कहीं नैतिक दृष्टिकोण से इस्तफा दौना किंतु भारतीय जनता पार्टी ये लड़े आग को जारी रखा पूर्व डीजी ऑफिस घेरे होता महांगा थाना घेरे हो सारा राज्यर थाना घेरे होवर्त मुहूर्त सद्भावन जात्रा बाहर था आबे देखुं चारिदिन धरिक जो कूलिया मठ ठू पदयात्रा बाहरी आज विधानसभा आज जे महांगार जो पदयात्रा आसला जहाँ को लीड करते आप बीजेपी नेता बीजेडी जो नेता मैंने रही सीधा सड़क बर्तमान विरोध में अभियोग आारदा ना अनेक संगीन अभियोग रही देखो तो लज्जा लगवा कथा आंकु सेतबेला किछि मन पड़िलानी जेतबेला प्रताप जेनांकर कथा उठुची सेतबेला शारदा बाबूंकर कथा आसी जाउची आज्ञा शारदा बाबूंकर कथा जो उठेले ये कोथि पई उठेले आपण कहतु गोटे प्रसंग को एड़े को जाए कि आउ गोटे कथा उठुचन ठीक अच्छे मुख्यमंत्री कहते आईन ता बाटे जाऊँ आज्ञा आईन प्रताप जेना कौ बाटे जाऊँ ठीक अच्छे जदि शारदा प्रधान शारदा बाबू जदि कौन भूल कर कौन सी आईन परिसर भितर को आंकड़ी तदंत परिसरभुक्त को निया जाऊ कि असुविधा ना कि प्रथम तो कहतु 13 नंबर मुदला को कहीं थाना परिसरभुक्त को अणा जाऊनी कहीं गिरफ्त कर पचरा उचरा कर
ନାହିଁ କାହିଁକି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉନି କେଉଁଥିପାଇଁ କ'ଣ କେଉଁ ଗୁମର କଥା ସେ ଜାଣିଛନ୍ତି କାହିଁକି ପାୱାରଫୁଲ ମନ୍ତ୍ରୀ ଆଇନ ମନ୍ତ୍ରୀ ତ ଆମେ ତାଙ୍କୁ କହିପାରିବାନି ସେ ଗୋଟେ କ୍ରାଇମ ମନ୍ତ୍ରୀ ପାଞ୍ଚ ପାଞ୍ଚ ହତ୍ୟାର ଷଡ଼ଯନ୍ତ୍ର ଶିକାର ହୋଇଥିବା ଲୋକ ଏବଂ ଷଡ଼ଯନ୍ତ୍ରକାରୀ ସିଏ ହେଉଛନ୍ତି ନିଜେ ପାଞ୍ଚ ଜଣ ହତ୍ୟାକାରୀଙ୍କର ମୁଣ୍ଡର ଦୋଷ ଅଛି ତାଙ୍କ ଉପରେ ଲାଗିଛି ସିଏ ହେଉଛନ୍ତି ସବୁଠାରୁ ବଡ଼ ପାପୀ ତାଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ତ ବହୁତ ଦୂରର କଥା ଏପର୍ଯ୍ୟନ୍ତ ଯେମିତି ଲାଗୁଛି ସମସ୍ତଙ୍କ ପାଟି ବନ୍ଦ ରହିଛି ତାଙ୍କ ବିଷୟରେ କେହି ବି ମୁହଁ ଖୋଲିବା ପାଇଁ ନାରାଜ ସୀତ ସାହୁ ଆମ ସହିତ ଯୋଡ଼ିଛନ୍ତି ଦେବେନ୍ଦ୍ର ସାହୁ କଂଗ୍ରେସ ନେତା ସୀତ ସାହୁ ଗୋଟେ ପଟେ ପ୍ରତାପ ଜେନାଙ୍କ ବିରୋଧରେ ମାନେ କାର୍ଯ୍ୟାନୁଷ୍ଠାନ ବହୁତ ଦୂର କଥା ଛାଡ଼ନ୍ତୁ ଏଫ୍ଆଇଆର୍ରେ କମ୍ସେ କମ୍ ନାଁ ରହିଛି ପୋଲିସ ଆଟଲିଷ୍ଟ ତାଙ୍କୁ ପଚରା ଉଚରା ବି ଏପର୍ଯ୍ୟନ୍ତ କରିନି ମହଙ୍ଗା ଡବଲ ମର୍ଡର ଘଟଣାରେ ଅନ୍ୟପଟେ ଦେଖନ୍ତୁ ମନ୍ତ୍ରୀ ପ୍ରତାପ ଜେନାଙ୍କର ଯେଉଁ ଭାଉ ରହିଛି ସାମ୍ବାଦିକଙ୍କୁ ପ୍ରଶ୍ନ କରୁଛନ୍ତି ତୁମର କିଛି କାମଧନ୍ଦା ନାହିଁ କି ସାମ୍ବାଦିକଙ୍କ କାମ ତ ହିଁ ପ୍ରଶ୍ନ ପଚାରିବା ତାହେଲେ ମନ୍ତ୍ରୀ ଏତେ ଘବରାଉଛନ୍ତି କାହିଁକି ତୃତୀୟ କଥା ଆପଣ ଦେଖନ୍ତୁ ଏପଟେ ଚାଲିଛି ପାପ ଧୋଇବାର ଉପାଖ୍ୟାନ ମନ୍ତ୍ରୀ ଯେଉଁଭଳି ବ୍ୟାଖ୍ୟାନ କରିଛନ୍ତି ନବୀନ ନିବାସ ହେଉଛି ଇତିହାସରେ ଗୋଟେ ଏମିତି ପବିତ୍ର ସ୍ଥାନ ସେଠି ମାନେ ସାରା ଓଡ଼ିଶା ଲୋକଙ୍କ ପାଇଁ ଏମିତି ଗୋଟେ ସ୍ଥାନ ଇତିହାସରେ ସେଇଟା ମାନେ ଲିଖିତ ଭାବରେ ରହିବ ଏବଂ ସେଠିକି ଯେଉଁମାନେ ଯିବେ ସେମାନଙ୍କର ପାପ ଧୋଇଯିବ ତେଣୁ ଏଇ ପାପ ଉପାଖ୍ୟାନ ଯେଉଁ ମନ୍ତ୍ରୀ କରୁଛନ୍ତି ଆ ଭିତରେ ଯେଉଁ ନିଜେ ପାପ କରିଥିବା ଯେଉଁ ଅଭିଯୋଗ ଆସିଛି ତାଙ୍କ ବିରୋଧରେ ତାର ତା ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ସୀତ ସାହୁ ଆପଣ ଲକ୍ଷ୍ୟ କରନ୍ତୁ 2014 ମସିହାରୁ ମହାଙ୍ଗାରେ ମର୍ଡର ଚାଲିଛି ଏତିକି ନୁହେଁ ଯୋଉଠି ଆପଣଙ୍କର ଦୀପ୍ତିକାନ୍ତ ସାହୁକୁ ପ୍ରଥମେ ମାରିଦେଲେ ସେ ନା ଅନୋନ୍ ପର୍ସନ ଏବଂ ସେତିକି ନୁହେଁ ଯେତେବେଳେ ତାଙ୍କୁ ମାରିଲା ପରେ ତା ଭାଇ ଘରଟାକୁ ନିଆଁ ଲଗେଇଦେଲେ ସେ ବର୍ତ୍ତମାନ ଘରୁ ଯାଇକି ଛତିଆ ରହୁଛି ଇଏ ନୂଆ ନୁହେଁ ଆଜ୍ଞା ମାହାଙ୍ଗାରେ 2014 ମର୍ଡର ଆରମ୍ଭ ହୋଇଛି 2018 ବିକାଶ ଜେନାଙ୍କ ହତ୍ୟା କଲେ ଯୋଉମାନେ ହତ୍ୟା କଲେ ସେଇମାନେ 2021 ଜାନୁଆରୀ 21 କୁଳନୀ ବରାଳ ଏବଂ ଦିବ ସିଂହ ବରାଳକୁ ମାରିଲେ ଏବଂ ଯୋଉ ପ୍ରଫୁଲ୍ଲ ବିଶ୍ୱାଳ କଥା କହୁଛନ୍ତି ସିଏ ହଉଛନ୍ତି ଯିଏ ମେନ୍ ଆକ୍ୟୁ ସରପଞ୍ଚର ସ୍ୱାମୀ ତାକୁ ମଧ୍ୟ ମାରିଦେଲେ ତାକୁ ଦେଖନ୍ତୁ ସେ ସେଇଦିନ କହୁଛି କୁଳନୀ ବରାଳ ପୁଅକୁ ମୋ ଜୀବନ ବିପନ୍ନ କିନ୍ତୁ ତାକୁ ରାସ୍ତାରେ ମାରିଲେ ତାଙ୍କ ଫୋନ୍ ସୁରକ୍ଷିତ ସ୍କୁଟର ସୁରକ୍ଷିତ ଏବଂ ହେଲମେଟ ମଧ୍ୟ ସୁରକ୍ଷିତ ସାହୁ ଆ ସହିତ ଆଉ ଗୋଟେ କଥା କଲ୍ ରେକର୍ଡ ଯୋଉ ସାମ୍ନାକୁ ଆସିଛି ଭାଇରାଲ ଯୋଉ ହେଇଛି କି ମାମାକୁ କହିବୁ କି ମୋ ଆକ୍ସିଡେଣ୍ଟ ପଛରେ କେହି ଦାୟୀ ନୁହନ୍ତି କିନ୍ତୁ ସେପଟେ କୁଳମଣିଙ୍କ ପୁଅକୁ କହୁଛନ୍ତି କି ମନ୍ତ୍ରୀ ମତେ ଫସେଇ ଦେଲେ ବୋଲି ହଁ ଏଇଟା ହଉଛି ସତ୍ୟ ଏଇଟା ମଧ୍ୟ ସେ ଥାନାରେ ଏଫଆଇଆର ଦେଇଛନ୍ତି ଯେତେବେଳେ ଯେ କହିଲେ ଫୋନ ପାଇଲେ ସାଙ୍ଗେ ସାଙ୍ଗେ ଦେଇଛନ୍ତି ଏପର୍ଯ୍ୟନ୍ତ ପୋଲିସ କଲ୍ ରେକର୍ଡ କରୁନି ଆପଣ ଦେଖନ୍ତୁ ଜଣେ ଲୋକ ଜାମା ଧଳା ଜାମା ପିନ୍ଧିକି ତା ଦେହରେ ଧୂଳି ନ ପଡିବ ବୋଲି ବାରମ୍ବାର ମର୍ଡର କରିକି ଆଗରେ ବୋଲି କହୁଛି ଏବଂ ଏଠୁ କିଛି ଚେୟାରମ୍ୟାନ ଏବଂ ତା ଦଳ ଲୋକଙ୍କୁ ନେଇକି ପ୍ରେସ କନଫରେନ୍ସ କରୁଛି ଟିକେ ଲାଜ ସରମ ଲାଗିବା କଥା ମାଙ୍ଗା ମାଟିର ଯୋଉ ସମ୍ମାନ ଅଛି ଟିକେ ଲାଜ ସରମ ଲାଗେ ଆମେ ଘେରାଉ କରୁଥିଲୁ ତହସିଲ ଅଫିସ ଆମେ ମଧ୍ୟ ୟା ଉପରେ ପ୍ରତିବାଦ ସବୁଦିନ ଜାରି ରଖିଛୁ ବ୍ଲକରେ ମଧ୍ୟ ଜାରି ରଖିଥିଲୁ ଏବଂ ସବୁଠାରୁ ବଡ କଥା ହଉଛି ଏବଂ କଂଗ୍ରେସ ମଧ୍ୟ ଆପଣ ତା ଘର ଦୁଇଥର ଘେରାଉ କରିସାରିଲାଣି ଆଗକୁ ମଧ୍ୟ ଘେରାଉ କରିବ କିନ୍ତୁ ସେ ଲୋକ ଯେତେବେଳେ କହୁଛି ଏକଥା ଯେ ଏଠିକି ଆସିଲେ ବାପ ଧୋଇଯିବ ଟିକେ ଲାଜ ସରମ ଥିଲେ ଏକଥା କୁହନ୍ତି ଯେ ଆପଣ ଛୁଞ୍ଚି କହୁଛି ଚାଲୁଣି କି ତୋର ଗୋଟେ ଫୋଡ ଆପଣ ଛୁଞ୍ଚିର ଗୋଟେ ଫୋଡ ଗୋଟିଏ ଫୋଡ ଅଛି ସେ ଚାଲୁଣି କହୁଛି ତୋର ବହୁତ ଫୋଡ ତା ମାନେ କଣ ମାନେ ଫୋଡ ଆମ ସମସ୍ତଙ୍କର ଅଛି ଯଦି ସେ କହୁଛି ଆପଣ ଶାରଦା ପ୍ରଧାନ ନାଁରେ କେସ୍ ହେଇଛି ଠିକ ଅଛି ଆମେ ରାଜି ଅଛୁ ଆଇନ ପରିଷଦ ଭିତରେ ଯିବା ଦରକାର କିନ୍ତୁ ତମେ ଆଗେ ଆସ ତମ ନାଁ ଜାନୁଆରୀ ମାସରୁ 302 ଦଫାରେ ହେଇଛି ତମେ ଆଗେ ଥାନାରେ ସରେଣ୍ଡର କାହିଁ କରୁନା ତମେ କାହିଁକି ଇସ୍ତଫା ଦଉନା ତମର ଯଦି ନୈତିକତା ଅଛି ତମେ ଇସ୍ତଫା ଦେଇକି ଥାନାରେ ସରେଣ୍ଡର କରିକି ଦେଖାଅ ଏବଂ ଯାଇକି ତମ ଦଳର ଲୋକଙ୍କୁ ପଠେଇବ ଆଜି ଆପଣଙ୍କର ସିପି ପାଖକୁ ଯେ ତାକୁ କାହିଁ ଗିରଫ ହଉନି ଠିକ ଅଛି ସେ ମଧ୍ୟ ତଦନ୍ତ ପରିଷଦ ଆସିବ ଆଇନରେ ସମସ୍ତେ ସମାନ ତମେ ପୁଣି ତମ ନାଁରେ 302 ଦଫା ଅଛି ତମେ ହାଇକୋର୍ଟ ଜଜ୍ ର ଚିଫ୍ ର ଶପଥ ନେଲାବେଳେ ଯଦି ତାଙ୍କ ପାଖରେ ବହୁଛ କେତେ ବଡ ସାହସ ତମେ କରୁଛ ଆଜି ଆଇନର ଯିଏ ସର୍ବୋଚ୍ଚ ଚିଫ୍ ଜଷ୍ଟିସ୍ ସେ ତ ଶପଥ ନେଲେ କଟକ ହାଇକୋର୍ଟରେ ତମେ ଯାଇ ସେଠି ବସିଛ ତମ ଟିକେ ଲାଜ ସରମ ଅଛି ଏବଂ ମୁଁ ଆଜି ମଧ୍ୟ ଆପଣଙ୍କ ଟିଭି ମାଧ୍ୟମରେ ବହୁତ ଥର କହିଲିଣି ସେଥିରେ ଆଉ ଦୁଇ ଜଣ ମେନ୍ ଲୋକ ଅଛନ୍ତି ଭିକାରୀ ସ୍ୱୟଂ ଜେଲରେ ଅଛନ୍ତି ଏବଂ ପ୍ରଫୁଲ୍ଲ ବିଶ୍ୱାଳ ଭାଇ ମଧ୍ୟ ଜେଲରେ ଅଛନ୍ତି ଏ ଦୁଇ ଜଣଙ୍କର ସେ ଜେଲରେ ମୃତ୍ୟୁ ହବ ସେ ମାରିଦବ ତାଙ୍କୁ କାହିଁକି ନ ମାରିଲେ କାଳେ ତାର ରାଜନୀତି ଜୀବନ ନଷ୍ଟ ହେଇଯିବ ମାନେ ଆଉ ଆଉ ଦୁଇଟି ଜୀବନ ପ୍ରତି ବି ଭୟ ଥିବା ଆପଣ କହୁଛନ୍ତି ମାନେ ଗୋଟେ କଥାକୁ ଲୁଚେଇବାକୁ ଯାଇ ଆହୁରି ଲୋକ ଆହୁରି ବି ଅନେକ ଲୋକ ରହିଛନ୍ତି ଯୋଉମାନଙ୍କ ଜୀବନ ପ୍ରତି ବିପଦ ରହିଛି ନିଶ୍ଚିତ ଭାବରେ ଆଉ ଦୁଇ ଜଣ ତ ମୁଁ ଆପଣ ନାଁ କହୁଛି ଯେ ଯୋଉ ପ୍ରଫୁଲ୍ଲ ବିଶ୍ୱାଳର ଭାଇ ବର୍ତ୍ତମାନ ଅଛି ଜେଲରେ ପ୍ରଫୁଲ୍ଲ ବିଶ୍ୱାଳ ବାପା ମଧ୍ୟ ଅଛି ଜେଲରେ ପ୍ରଫୁଲ୍ଲ ବିଶ୍ୱାଳର ଭିକାରୀ ସ୍ୱୟଂ ଯିଏ ଚେୟାରମ୍ୟାନ ଥିଲେ ସେ ମଧ୍ୟ ଜେଲରେ
ଇଏ ଚାହିଁବନି କେହି ବଞ୍ଚନ୍ତୁ ବୋଲି ପ୍ରଫୁଲ୍ଲ ବିଶ୍ୱାଳ ସ୍ତ୍ରୀ ସରପଞ୍ଚ ଏବେ ଘରେ ପଡୁଛି କାନ୍ଦୁଛି ତାର ନୈତିକତା ନାହିଁ ମନ୍ତ୍ରୀର ସେ ବିଜେଡିର ସରପଞ୍ଚ ତା ଘରକୁ ମଧ୍ୟ ଯାଇନି ତା ଘରେ ଦେଖା କରିନି ସେ ଘରେ ପଡିଛି କାନ୍ଦୁଛି ଆପଣ ଦେଖନ୍ତୁ ସେ ନୃତାଙ୍ଗାରେ ଛଅ ଛଅ ଜଣ ସ୍ତ୍ରୀ ଲୋକ ବିଧବା ହେଇସାରିଲେଣି କେବଳ ଏଇ ପ୍ରତାପ ଜେନା ପାଇଁ କିନ୍ତୁ ନିଜକୁ ଝାଡି ଝୁଡି ହେଇ କିନ୍ତୁ ଏ ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ଅନନ୍ତ ମହାନ୍ତି ରହିଛନ୍ତି ବରିଷ୍ଠ ସାମ୍ବାଦିକ ସହିତ ମହାନ୍ତି ବ୍ରାଣ୍ଡ ନବୀନ ଯେବେଠାରୁ ସରକାର ଆସିଛନ୍ତି ସବୁବେଳେ ତାଙ୍କ ନିଜ ଇମେଜକୁ ଜଗିଛନ୍ତି ଏବଂ ସବୁବେଳେ ଯିଏ କହୁଛନ୍ତି ମୁଖ୍ୟମନ୍ତ୍ରୀ କି ଆଇନ ତା ବାଟରେ ଯିବ ପୂର୍ବରୁ ଅନେକ ନଜିର ବି ରହିଛି କି କାହା ବିରୁଦ୍ଧରେ କୌଣସି ବି ଅଭିଯୋଗ ଆସିଲେ ତଦନ୍ତ ତ ହେବ ତା ବାଟରେ ଯିବ କିନ୍ତୁ ସବୁବେଳେ ଆକ୍ସନ ନିଆଯାଏ କିନ୍ତୁ କଥା ଉଠୁଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ୟୁରେ କ'ଣ ହେଇଛି ତାହେଲେ ଯେଉଁଠି ତାଙ୍କୁ ପଚରା ଉଚରା ମାନେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ତାଙ୍କୁ ତ ପଚରା ଉଚରା କରାଯାଉନି କାର୍ଯ୍ୟାନୁଷ୍ଠାନ ତ ବହୁତ ଦୂରର କଥା ଓଲଟା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ପାଇଁ ଡିଫେଣ୍ଡ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଧଳା ପୋଷାକରେ କଳା ଛିଟିକା ଆଜି ଯାଏଁ ପଡ଼ିନାହିଁ ବୋଲି ନିଜେ ମନ୍ତବ୍ୟ ଦେଉଛନ୍ତି ଏବଂ ଦଳୀୟ ଆଧାରରେ ତାହାକୁ ନିଜର ଭୋଟ ବ୍ୟାଙ୍କ ଭାବରେ ଲୋକଙ୍କ ପାଖରେ ଜାଣିବା ପାଇଁ କଥା ପ୍ରଚାର ପ୍ରସାର କରିବାରେ କାହାକୁ ମନା ନାହିଁ ସେ କଥା ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେହି ଦଳର ଲୋକମାନେ କରୁଛନ୍ତି ତାଙ୍କ ଦଳୀୟ କାର୍ଯ୍ୟ ଗୋଟିଏ କଥା ହେଲା ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେଉଁ କଥା ଉଠୁଛି ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିବିଶେଷ ଏବଂ ଆସ୍ଥା ସମ୍ପନ୍ନ ବ୍ୟକ୍ତିବିଶେଷ ତା ପୁଣି ଆଇନର କଥା ଆଇନ ମନ୍ତ୍ରୀ ହିଂସା ହତ୍ୟାକାଣ୍ଡ ଭଳି ଏବଂ ହତ୍ୟା ଉଦ୍ୟମ ଭଳି ଯେଉଁ ସଙ୍ଗୀନ କାର୍ଯ୍ୟ ରହିଛି ଯାହାକି ସମାଜକୁ ଅତି ତୁରନ୍ତ ବେଗରେ କଳୁଷିତ କରିବ ଏବଂ ବିନଷ୍ଟ କରିବ ସେହିଭଳି କଥା ଯେତେବେଳେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ତାହା ପୁଣି ଆଇନ ମନ୍ତ୍ରୀ ଭାବରେ ଉଠୁଛି ସେତେବେଳେ ରାଜ୍ୟ ସରକାର ସମ୍ବେଦନ ହେବା ଉଚିତ ଅଛି ଯେତେ ନୀରବ ରହିବେ ଯେତେ କଥା ଆଜି ପର୍ଯ୍ୟନ୍ତ ପ୍ରତାପ ଜେନା ମହୋଦୟ ବି ଏଡ଼େଇ ଯାଉଛନ୍ତି ସାମ୍ବାଦିକମାନଙ୍କ ପ୍ରଶ୍ନକୁ ସେତେ ସାଧାରଣ ଜନତାଙ୍କ ମଧ୍ୟରେ ଉତ୍ସୁକତା ବଢ଼ୁଛି ଏବଂ ସେମାନଙ୍କ ଭିତରେ ବହୁ କଥା ଜାଣିବାର ଜିଜ୍ଞାସା ବଢ଼ୁଛି ଯେ ନିଶ୍ଚିତ ଭାବେ ମନ୍ତ୍ରୀ କେଉଁଠି ନା କେଉଁଠି କିଛି ଭୁଲ କରିଛନ୍ତି ଯାହାଫଳରେ କି ସେ ଜମା ସାମ୍ବାଦିକମାନଙ୍କ ଉତ୍ତର ଦେଉନାହାନ୍ତି ଗଣତନ୍ତ୍ର ରାଷ୍ଟ୍ରରେ ଯଦି ଲୋକଙ୍କ ପାଖରେ କଥା ପହଞ୍ଚାଇବାର ଅଛି ଦୁଇଟା ମାଧ୍ୟମ ହେଲା ଗୋଟିଏ ହେଲା ବିଧାନସଭା ଗୃହରେ ଜନପ୍ରତିନିଧିମାନଙ୍କ ଦ୍ୱାରା ଦେବାକୁ ପଡ଼ିବ ନଚେତ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯେଉଁଟାକି ଗଣମାଧ୍ୟମ ରହିଛି ତା ମାଧ୍ୟମରେ ଲୋକଙ୍କୁ ଜଣାଇବାକୁ ପଡ଼ିବ ଏଣୁ ଏହି ଶାସକ ଦଳର ନୈତିକତା ରହିଛି ଏବଂ ନିଜର ଗୋଟେ ମୂଲ୍ୟବୋଧ ରହିଛି ମନ୍ତ୍ରୀତ୍ୱ ଏବଂ ପଦବୀ ହିସାବରେ ଯେ ସିଏ ସେଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ ତାର କଥା ରାଜ୍ୟବାସୀଙ୍କୁ ଜଣାଇବା ପାଇଁ 13 ନମ୍ବର ମୁଦାରା ହିସାବରେ ଯଦି FIR ଦରଜ ଅଛି ଏବଂ ବହୁ କଥା ଯେଉଁଟାକି ଆଲୋଚନା କରୁଥିଲେ ଉଭୟ ରାଜନୈତିକ ଦଳର ବ୍ୟକ୍ତିବିଶେଷ ସେମାନେ ବି ତାର ତଥ୍ୟ ପ୍ରମାଣ ସହିତ କଥା ରଖୁଥିଲେ ସାଧାରଣଙ୍କ ଆଗରେ ସେହି କଥାକୁ ଭିତ୍ତି କରି ଯେଉଁ କଥା ଆପଣ ପ୍ରଥମ ମୋତେ ପ୍ରଶ୍ନ କଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଧଳା ପୋଷାକରେ କଳା ଛିଟିକା ପଡ଼ିନାହିଁ ସେ କଳା ଛିଟିକା ନ ପଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଏହାର ପ୍ରମାଣ ଦେବା କଥା ଏବଂ ତୁରନ୍ତ ସେଥିରୁ ବହିଷ୍କାର କରିବା କଥା ନିରବତା ପଛର କାରଣ କ'ଣ ସୀତ ମହାନ୍ତି ମାନେ ଏଇଟା ଗୋଟେ ଷ୍ଟ୍ରାଟେଜି କି ଚୁପ୍ ରହିବା ଏବଂ ଯେମିତି ଲାଗୁଛି ଝଡ଼ଟା ଥମିଗଲା ପରେ ସମସ୍ତେ ଚୁପଚାପ ବସିପଡ଼ିବେ ହଁ ଏମିତି ବିରୋଧୀ ପ୍ରସଙ୍ଗ ଉଠାଉଛନ୍ତି କିଛି ଦିନ ଉଠାଇବେ ତାପରେ ସବୁକିଛି ଠିକ୍ଠାକ୍ ହେଇଯିବ ସେଥିପାଇଁ ଏ ନିରବତା କି ଏଇଟା ଗୋଟେ ଷ୍ଟ୍ରାଟେଜି କି ନିଶ୍ଚିତ ମାନେ ଷ୍ଟ୍ରାଟେଜି ପ୍ରିପାରେସନ୍ କରିବାରେ ଓଡ଼ିଶାର ରାଜ୍ୟ ସରକାରଙ୍କ ଠାରୁ ଆଉ କୌଣସି ଗୋଟିଏ ରାଜ୍ୟ ସରକାର ଭାରତବର୍ଷରେ ନଥିବ ଏଣୁ ସିଏ ଏହାକୁ ଏକ ଷ୍ଟ୍ରାଟେଜି ପ୍ରିପାରେସନ୍ କରନ୍ତି ଯେ ହଁ ଏମିତି କେତେ କଥା ଉଠିଛି ବିଗତ ଦିନରେ ବି ଯେଉଁମାନେ ବିରୋଧୀ ଦଳରେ ଥିଲେ କଂଗ୍ରେସର ବି ସେମାନେ ପୋଡ଼ିୟମ୍ ବି ଭାଙ୍ଗିଛନ୍ତି ହୋହାଲ୍ଲା ବି କରିଛନ୍ତି ଅନେକ କଥା ରହିଛି ଯେଉଁଟାକି ନିରବ ଥମିଯାଇଛି ଏଣୁ ଯେଉଁ ଦୀର୍ଘ ଅଭିଜ୍ଞତା ରହିଛି ସେମାନଙ୍କର ବିରୋଧୀ ଦଳ ହିସାବରେ କଂଗ୍ରେସ ଯେତେବେଳେ କି ସେଠି ବସିଥିଲା ସେମାନେ ପାର୍ଟି ଫିଟେଇଛନ୍ତି ଏବଂ ରାଜ୍ୟ ସରକାର ଜବତ କରିଛନ୍ତି ଏ ପାର୍ଟିକୁ ଏବଂ କୌଣସି ପ୍ରକାର ବି ଉତ୍ତର ଦେଇନାହାନ୍ତି ତାପରେ ବି କୌଣସି ପ୍ରକାର ଜନ ଆନ୍ଦୋଳନ ବି ତୀବ୍ର ଭାବେ ନେଇନାହିଁ ଏଣୁ ଏହାକୁ ସେ ଗୋଟେ ଦେହସୁଆ ଭାବେ ନେଇ ସେ ଭାବିଛନ୍ତି ଯେ ମନ୍ତ୍ରୀଙ୍କ କ୍ଷେତ୍ରରେ ବି ଏକଥା ଆସିଛି ଏବଂ ଏଇଟା ଧୀରେ ଧୀରେ ଥମିଯିବ କିନ୍ତୁ ଯେତେବେଳେ କି ବିରୋଧୀ ଦଳରେ ଭାରତୀୟ ଜନତା ପାର୍ଟି ବସିଛି ଗୋଟେ ନୂଆ କଥା ଦେଖିବାକୁ ମିଳୁଛି ଯେ ସେ ଯେଉଁ କଥା କହିଥିଲେ ଷ୍ଟ୍ରାଟେଜି ପ୍ରକାରେ ବିରୋଧୀ ସମ୍ବିଧାନରେ ବିରୋଧୀ ଦଳର ଯାହା ଭୂମିକା ରହିଛି ସେ ଅନୁସାରେ ସେ ନୃତଙ୍ଗ ଠାରୁ ଆରମ୍ଭ କରି ଆଜି ବିଧାନସଭା ପର୍ଯ୍ୟନ୍ତ ପହଞ୍ଚାଇ ଦେଲେ ସେହି ଜନ ଆନ୍ଦୋଳନକୁ ଏଣୁ ବର୍ତ୍ତମାନ
राज्य सरकार अंततः पक्षे सही कथा को गुरुतर सहित विचार करिवा दरकार। जो स्ट्रैटेजी बोली से भाबुचंदी से स्ट्रैटेजी जदी भंडू रही जाए ताले राज्य सरकार को क्षति सहबा को पड़िबो किंतु कथा उठो छी विधानसभा जे खाली प्रसंग जे नै गले जे हेपो नै आरो उडे लॉजिकल एंड भी दरकार। मैडम रचिंदा बसेदरे रश्मि रेखा मैडम रचिंदा रश्मि रेखा मैडम कोन कहबे लॉजिकल एंड कोन बीजेपी जो सद्भावना पदयात्रा कला विधानसभा घेराव कला विधानसभा भीतर सरकार को घेरला कि तर लॉजिकल एंड कोन आपण लॉजिकल एंड जे पहुंची परिबे तो देखंतु भारतीय जनता पार्टी सर्वदा तार लड़ाई रे जारी रखी एवं आगुकु मध्य तार लड़ाई जारी रखिबो एति पई जो पर्यंत प्रताप जेना को गिरफ न करा जाय छी काहें कि आईन आज जेतले मुख्यमंत्री कहउचंती आईन ता बाटरे जीव मु मान्यवर मुख्यमंत्री को पचारा पई चाहउची जे आईन ता केते बाटरे पहुंचिला सांबादिक सम्मेलन करके प्रेस बिबृति रखी कहि दियंतु ना आईन ता को पर्यंत जाईछ आ कोठी पहुंचिवो किंतु भारतीय जनता पार्टी रो जो वरिष्ठ नेतृत्वंकर हत्या करा जाईछि बा पूर्वर जो हत्यार शिकार हेचंती जो जो माने एवं परवर्ती मुहूर्त रे आपण देखिचंती प्रफुल्ल बेहरा को मध्य रास्तार हटे दिए जाईछि एवं प्रफुल्ल बेहरा निजे मध्य कुलमणि बराल पोंकु मध्य टेलीफोन माध्यम रे एक कथा जणैछन् प्रफुल्ल विश्वाल प्रफुल्ल सब हेला परे हां प्रफुल्ल विश्वाल मु कहया पई चाहू छी एते घटना घटिला परे मुख्यमंत्री के काहे की निद भांगुनी काहे की माने बढ़िया क्राइम करथिबा मंत्री को मंत्रिमंडल रखी चंदी काहे की तंको बहिष्कार करा जाउनी आईन ता बाटर जाउथुबा कहतुबा मुख्यमंत्री आगे कुहंतो आईन ता कोठी जाई पहुंची छि वर्तमान पर्यंत कोन पाई की को कथा रे आपण कुहंतो डीजी ऑफिस घेरो कथा कुहंतो सद्भावन पदयात्रा हला सारा राज्य व्यापी हला ए पर्यंत भी जदी निद भांगिनी सरकारंकर त निश्चित भाव रे राज्य व्यापी मध्य देखुचंती एवं भारतीय जनता पार्टी लड़ाई सेई पर्यंत जारी रखिबो जो पर्यंत प्रताप जेना को गिरफ कराना जाय छी। सीत साहू हम से रहिछन सीत साहू कांग्रेस खाली विरोध करूछी प्रसंग उठैछी किंतु एको मुद्दा केमती करिवो कारण आपण माने कहउछंती कि आपण माने चाहउछंती कि जे रहिछंती दोषी तांको विरुद्ध रे कार्यनिष्ठान निया जाउ एबो जे रहिछंती पीड़ित परिवार सेमानको न्याय मिलु किंतु कथा उठि केमिति आपण लागुनी कि गोटे अदृश्य चाप रहुछि मंत्री प्रताप जेनाको विरुद्ध रे एबो अदृश्य चाप रहुछि तांको सब उपरे कि माने कोनसी प्रकार कार्यनिष्ठान निया जाउनी सेति पंका तांको उपरे आपणको एमिति लागुछि कि नाही नाही एटा मध्ये सत्य आपण कथा जोटा कहिले सेटा मध्ये सत्य एही मान्यवर मुख्यमंत्री चारिटा मंत्री कि गोटे दिनरे विदा कर दैछन्छि प्रदीप महारथी की विदा कर देछन्ती प्रशांत नंदू को विदा कर देछन्ती नलिनी महांती की विदा करछन्ती कमला दास को मध्य विदा करछन्ती एवं आपण मने थिबो इलेक्शन बेले जयनारायण मिश्र बीजेपी रो जन विधायक गोटे छोटिया फॉल्स केस रे तांको अरेस्ट करी दि मास काल रखा हैछि मु जानि परमी मुख्यमंत्री को आ द्वारा कोन इमेज बढ़ुछि से तांको जो मने एडवाइस दउते से बुझिथिबे गोटे लोक को सुरक्षित दवा पाई जे मर्डर करछि बापस्ता तांको सुरक्षित दवा पाई एते बाट गलेनी एवं आउ सबुठ बड़ कथा होची आज जो माने प्रेस कॉन्फ्रेंस कले जो विधायक मधुवादी टीवी रे कहउथले से माने कहिलेनी एते कि जे आज हमें प्रताप जेना को थाना को लेकि जाउछु तमे बीजेपी रे नेता को थाना को लेकि आसो सेही तांकर नैतिकता देखि जानते जे आमे मध्य बीजेपी रो तांकर नारे माने एलिगेशन करचंती आमे ताकु नै थाना रे पहुचे कि बीजेपी रो थाना रे एलिगेशन करचंती से मध्य थाना को आसंतु एकटा न कहि कि साधारण प्रधान नारे कपिले अरे की भूल करचंती आउरी गोटे मिछ कथा को भूल करके लोक को बुतेया को चाहूंती सी अमक अरे सी कौन आगुर को लोक जान नथिले तुमरे एथि बे से इलेक्शन में देखिए मंत्री नारे कि मंत्री नारे कि सब केस रफा दफा हो मंत्री एकदम झाड़ी झुड़ी सफा हो विरोध में जो अभियोग सब क्लियर शरत नायक एक कमी जान लें ନାଇଁ ନାଇଁ ମୁଁ ବି ସେଇ କଥା ଶରତ ନାୟକ କୁ ପଚାରୁଛି ମୁଁ ତାଙ୍କର ଉତ୍ତର ଏଇଥିପାଇଁ ଦେବାକୁ ଚାହୁଁଛି ଏମାନେ ଜାଣିଲେ କେମିତି ମନ୍ତ୍ରୀ ଏତେ ନାହାନ୍ତି ଠିକ ଅଛି ଯେତେବେଳେ ଏଫଆଇଆର ହଉଛି 506 ଦଫାରେ ପୋଲିସ ଆମ ଘର ଦ୍ୱାର ଚାରିକର ରେଡ୍ କରୁଛି ଏଠି 302 ରେ ଏଫଆଇଆର ହେଲା ବେଳେ ସେ ବୁଲୁଛନ୍ତି ପୋଲିସ ଫୋର୍ସ ନେଇକି ଇଏ କୋଉ ଆଇନରେ ଅଛି ଆପଣ ଚିନ୍ତା କରନ୍ତୁ ଯଦି ଅନ୍ୟ ନା ଲୋକ ନାଁରେ ଏଫଆଇଆର ହଉଛି ତା ଘର ପାଖରେ ଦିଟା ଫୋର୍ସ ଯାଇ ଠିଆ ହେଇଯାଉଛନ୍ତି ତା ଘର ଭିତରେ ପଶୁଛନ୍ତି କବାଟ ଭାଙ୍ଗିକି ତାହେଲେ ଇଏ କଣ ଜୟନାରାୟଣ ମିଶ୍ର ନାଁ ତ ଏଫଆଇଆର ହେଇଥିଲା ତଦନ୍ତ ହେଇନି କଲା ସେ ବନ୍ଧା ଲାଗି ଯାଇଛି କଣ ପାଇଁ ବଙ୍ଗାଲା ଯଦି ଶାରଦା ପ୍ରଧାନ ନାଁରେ ଏଫଆଇଆର ହେଇଛି ସେ ତଦନ୍ତ ହଉଛି ତାକୁ କାହିଁକି କହୁଛନ୍ତି ତାକୁ ଆରେଷ୍ଟ କର ବୋଲି ଯାଇକି ସିପିକି ଦେଖା କରୁଛନ୍ତି ସିପିକି ଦେଖା କରୁଛନ୍ତି
ଭଗବାନ ନାଁରେ କଣ ହେଲା ଯେ ତାକୁ କହିଲେ ଆଜି ଗିରଫ କରିବା ପାଇଁ ସିପି ପାଖକୁ ଗଲେ? ଏକ ଲୋକଙ୍କୁ ଭୁତେଇବାର ଗୋଟେ ସମ୍ବନ୍ଧ ଅଛି। ମୁଁ ମାନ୍ୟବର ବିଧାୟକ ମାନଙ୍କୁ କହୁଛି, ଏଭଳି ଭୁଲ ନିଷ୍ପତ୍ତି କରନ୍ତୁ। ଓଡ଼ିଶା ଲୋକ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆର ଜବାବ ଦେବେ। ଆପଣ ଯାହା କରୁଛନ୍ତି ଶେଷରେ ଏ ବୁମେରାଙ୍ଗ ହେଇ ଆପଣଙ୍କ ଭିତରେ ଉଠିବ ଏବଂ ଲୋକ କେତେ ଦିନ କାଳ ଚୁପ୍ ହେଇକି ରହିବେ? ଲୋକ କଣ ଶିକ୍ଷିତ ନାହାନ୍ତି? ଲୋକ କଣ ଜାଣିପାରୁନାହାନ୍ତି? ସାଧାରଣ ଲୋକ ଗାଁରେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ମିଛି ମିଛିକା ଏ ରୋଲ ଲୋକ ନ କରିକି ସତ୍ୟରେ ଶରତ ନାୟକ କହୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା କଣ ମାହାଙ୍ଗାବାସୀ ବହୁତ ଭଲକି ଜାଣିଛନ୍ତି। ପାଞ୍ଚଟା ମର୍ଡର କେସ୍ ତାଙ୍କ ନାଁ ରହିଛି, ଦୀପ୍ତି ରଞ୍ଜନ ସାହୁଙ୍କ ଠାରୁ ଆରମ୍ଭ କରି ପ୍ରଫୁଲ୍ଲ ବିଶ୍ୱାଳ ପର୍ଯ୍ୟନ୍ତ। କିନ୍ତୁ ଆଶ୍ଚର୍ଯ୍ୟର କଥା, କୌଣସି ବି କେସ୍ରେ ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଜ୍ଞା, ତାଙ୍କ ମୁଣ୍ଡ ଉପରେ କିଛି ଜଣ ବଡ ଲୋକ ହାତ ଅଛି ଯିଏ ତାଙ୍କୁ ପ୍ରୋଟେକ୍ସନ ଦଉଛି, ଏପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ପ୍ରୋଟେକ୍ସନ ଦଉଛି, ନହେଲେ ଏପର୍ଯ୍ୟନ୍ତ ସେ କେମିତି ଅଛନ୍ତି? ଅନ୍ୟମାନେ ଯଦି ବିଦା ହେଲେ ତାଙ୍କ ଦଳର ଗୋଟିଏ ଗୋଟିଏ କଥା ଉପରେ ଇଏ କେମିତି ଏତେ ଦିନ କାଳ ଅଛନ୍ତି? ଏଇଟା ଆଜି ମାହାଙ୍ଗା ଲୋକ କଣ ସାରା ଓଡ଼ିଶା ଲୋକ ପଚାରୁଛନ୍ତି, କୋଉ ଲୋକ ଅଛନ୍ତି ଯେ ନବୀନ ବାବୁ ପାଖରେ ବୁଝାଉଛନ୍ତି ନାଇଁ ତାଙ୍କୁ ରକ୍ଷା କରାଯାଉ? ମୁଁ ଭାବୁଛି ନିଶ୍ଚିତ ଭାବରେ ନବୀନ ବାବୁ ଗୁରୁତ୍ୱର ସହିତ ନେବେ ଏବଂ ଖୁବ୍ ଶୀଘ୍ର ସେ ମନ୍ତ୍ରିମଣ୍ଡଳରେ ମଧ୍ୟ ବିଦା ହେବେ। ଶ୍ରୀତ ମହାନ୍ତି, କଥା କଥାକେ ଯଦି ଆମେ ଦେଖିବା, ବିଜେଡ଼ିର ସୁପ୍ରିମୋ ଯିଏ ରହିଛନ୍ତି, କେତେବେଳେ ଦଳ ବିରୋଧୀ ତ କେତେବେଳେ ଜନ ବିରୋଧୀ କାର୍ଯ୍ୟକଳାପକୁ ନେଇ ନେତାଙ୍କ ଉପରେ ଆକ୍ସନ ନେଇଛନ୍ତି, ଦଳରୁ ବହିଷ୍କାର ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। ତାହେଲେ ମନ୍ତ୍ରୀ ପ୍ରତାପ ଜେନାଙ୍କ କେସ୍ରେ ହେଉଛି କ'ଣ? କି ପ୍ରକାର ଚାପ ପଡ଼ୁଛି କି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, କୌଣସି ପ୍ରକାର ଆଲିଗେସନ୍ ମଧ୍ୟ ଶୁଣାଯାଉନାହିଁ? ଏମିତି ଆପଣ ଦେଖନ୍ତୁ, ମନ୍ତ୍ରୀଙ୍କ ଔଦ୍ଧତ୍ୟ ମଧ୍ୟ ସାମ୍ବାଦିକଙ୍କୁ ମଧ୍ୟ ଓଲଟା ପ୍ରଶ୍ନ କରୁଛନ୍ତି କି ତମର କିଛି କାମଧନ୍ଦା ନାହିଁ ବୋଲି। କୌଣସି ବି ଜାଗାକୁ ଗଲେ ସିଧାସଳଖ କହୁଛନ୍ତି, ମାନେ ପର୍ଟିକୁଲାରଲି କୌଣସି ଗଣମାଧ୍ୟମ ନାଁ ନେଇ କହୁଛନ୍ତି ତାଙ୍କ ରିପୋର୍ଟର ନାହାନ୍ତି, ତ ଅର୍ଥାତ୍ ଏଇଟା ଔଦ୍ଧତ୍ୟ ନୁହଁ, ତ ଏଇଟା କ'ଣ କୌଣସି କି ପ୍ରକାର ଶକ୍ତି ରହିଛି ବା କି ପ୍ରକାର ଏମିତି କଥା ରହିଛି? ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଯଦି ହଟାଯାଏ ତାହେଲେ ବିଜେଡ଼ି ହରଡ଼ ଘୋଡ଼ାରେ ପଳିବ। ନିଶ୍ଚିତ ଭାବେ ଯାହା କଳନା କଲେ ଶେଷ ଶବ୍ଦଟା ତାହା ହିଁ ସତ୍ୟ, ଯେ ପ୍ରତାପ ଜେନା ମହୋଦୟ ହେଲେ ଜଣେ ବରିଷ୍ଠ ବ୍ୟକ୍ତି ଏବଂ ସେ ବିଜୁ ବାବୁଙ୍କ ଅମଳରେ ରାଜନୀତିରେ ପ୍ରବେଶ କରିଛନ୍ତି। 92 ଠାରୁ ସେ ଛାତ୍ର ରାଜନୀତିରୁ ଧୀରେ ଧୀରେ ପ୍ରବେଶ କରିଛନ୍ତି। ବିଗତ ଦିନରେ ଆପଣ ଦେଖିଥିବେ ସେ ନବୀନ ବାବୁଙ୍କ ଗାଡ଼ିର ଡ୍ରାଇଭର ବି ନିଜେ ସିଏ ହେଇ ନବୀନ ବାବୁଙ୍କୁ ଘୁରେଇ ବୁଲେଇଛନ୍ତି। ଏଣୁ ସେହି ଦଳର ଯାବତୀୟ କଥା ମାନ୍ୟବର ମନ୍ତ୍ରୀଙ୍କ ପାଖରେ ରହିଛି, ଅନେକ ଗୁମର କଥା ରହିଛି। ସେଇ ଗୁମର କାଳେ ଯଦି ସେ ପ୍ରଘଟ କରିଦେବେ, ରାଜ୍ୟ ସରକାରଙ୍କୁ ଅଡୁଆରେ ସାମ୍ନା କରିବାକୁ ପଡ଼ିବ। ସେଇ ଅଡୁଆକୁ ସାମ୍ନା କରି ଦଳକୁ ବଦନାମ କରିବା ଏବଂ ନିଜର ସ୍ୱଚ୍ଛ ଛବିକୁ ପୁଣି ସେଥିରେ କଳା କାଳି ବୁଳିବା, ଏହି କଥାକୁ ଡରି ବୋଧହୁଏ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେ 2009 ଠାରୁ ମାହାଙ୍ଗାକୁ ଗଲେଣି ଏବଂ 2009 ଠାରୁ ଆଜି ପର୍ଯ୍ୟନ୍ତ 21 ଦୀର୍ଘ 12 ହେଲା ସେ ଗୋଟିଏ ଜାଗାରେ ରହିଛନ୍ତି, ବହୁ ଅଭିଯୋଗ ଆସୁଛି ଏବଂ ସେ ତା ସହିତ ବହୁ ବିଭାଗର ମନ୍ତ୍ରୀ ବି ଅଛନ୍ତି। ଏଣୁ ସେହି ବିଭିନ୍ନ ବିଭାଗର ଗୁମର କଥା, ବିଭିନ୍ନ ରାଜନୈତିକ ଗୁମର କଥା ପ୍ରତାପ ଜେନାଙ୍କ ପାଖରେ ଅତି ପରିମାଣରେ, ସେ ଯେଉଁଟାକି ଅସୁରର ସାତ ସମୁଦ୍ରର ଫରୁଆ ଭିତରେ କଥା ରହିଲା ଭଳି, ଜୀବନ ନାଟିକା ରହିଲା ଭଳି ଏହି କଥା ପ୍ରତାପ ଜେନାଙ୍କ ପାଖରେ ରହିଛି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡରୁଛନ୍ତି ଏବଂ ସେହି ଦଳର ଯେଉଁ ବ୍ୟକ୍ତିବିଶେଷମାନେ ନିଷ୍ପତ୍ତି ନେଉଛନ୍ତି, ପରାମର୍ଶଦାତାମାନେ ଅଛନ୍ତି, ସେଇମାନେ ବି ପ୍ରତାପ ଜେନାଙ୍କୁ ଡରୁଛନ୍ତି ବୋଲି ଆଜି ପ୍ରତାପ ଜେନା ବି ତାହାକୁ ଖାତିର କରୁନାହାନ୍ତି ଏବଂ ଗଣମାଧ୍ୟମକୁ ଖାତିର କରୁନାହାନ୍ତି କି ଗଣତନ୍ତ୍ର ରାଷ୍ଟ୍ରର କୌଣସି ନୀତି ନିୟମକୁ ବି ସେ ବେଖାତର କରି ମନ ଇଚ୍ଛା କାର୍ଯ୍ୟ କରିଚାଲିଛନ୍ତି ବୋଲି ଗୋଟେ ଏକ ପ୍ରକାର କଳନା ତାହା ଆପଣ, ମୁଁ ଏବଂ ଜନସାଧାରଣ ବି କରିବା ଆରମ୍ଭ କଲେଣି। ଆପଣ ବି ଦେଖନ୍ତୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ କିଭଳି ଭାବେ ସେମାନେ ତାହି ଟିପ୍ପଣୀ ପ୍ରଦାନ କରୁଛନ୍ତି, ସେ କଥାରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସବୁ ଗୁମରର ଚାବିକାଠି ପ୍ରତାପ ଜେନା ପାଖରେ ରହିଛି। କାଳେ ଗୁମର ଖୋଲିଯିବ ସେଇ ଭୟରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ରଶ୍ମିରେଖା ମ୍ୟାଡ଼ାମ୍ ରହିଛନ୍ତି, ଶେଷ ପ୍ରତିକ୍ରିୟା କ'ଣ ରଖିବେ ମ୍ୟାଡ଼ାମ୍, କି ବିଜେପି ଆଗକୁ ଏ ଇସ୍ୟୁର କ'ଣ ତା'ର ଷ୍ଟାଣ୍ଡ ରଖିବ? ପଦଯାତ୍ରା ତ ସରିଲା ଆପଣଙ୍କର, ତାପରେ କ'ଣ କିଭଳି ଭାବରେ ଏଇ ଇସ୍ୟୁକୁ ଆପଣ ପହଞ୍ଚାଇବେ ଏବଂ ଯେମିତି ବି ଯିଏ ଦୋଷୀ ରହିଛନ୍ତି ମହାଙ୍ଗା ଡବଲ ମର୍ଡର ଇସ୍ୟୁରେ କେମିତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ବିଜେପି ତା'ର ଷ୍ଟାଣ୍ଡ କ'ଣ ରଖିବ ସଂକ୍ଷେପରେ? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘୋଟାଲା କଥା ପ୍ରଥମେ ହିଁ କୁଳମଣି ବରାଳ ହିଁ ଉଠାଇଥିଲେ ଏବଂ ମାହାଙ୍ଗା ମାଟିରୁ ଏ ସ୍ୱର ଉଠିଥିଲା, ସେଇଥିପାଇଁ ତାଙ୍କୁ ହତ୍ୟା କରାଗଲା। ଯିଏ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବ ଏବଂ ଯିଏ ତାଙ୍କ ଦଳକୁ ନଯିବ ତାଙ୍କୁ ରାସ୍ତାରୁ ହଟାଇଦେବେ, ଇଏ ହେଉଛନ୍ତି ପ୍ରତାପ ଜେନାଙ୍କର ଗୋଟେ ହେଉଛି ରୂପରେଖା। ଏ କଥାକୁ ମଧ୍ୟ ମାହାଙ୍ଗା ମାଟିର ଲୋକମାନେ କହିଛନ୍ତି ଯେ ବୌଦ୍ଧ ସଂସ୍କୃତିର ମାଟିକୁ ଯଦି କିଏ ରକ୍ତରଞ୍ଜିତ କରିଛି ସିଏ ହେଉଛନ୍ତି ପ୍ରତାପ ଜେନା। ଆଜି ଆପଣ ମଧ୍ୟ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ ଯେଉଁଭଳି
ଭରା ଭାବରେ ମହାଙ୍ଗରୁ ଲୋକମାନେ ଆସିଥିଲେ ଏବଂ ଯୋଉ କାନ୍ଦିକି ଯୋଉ କଥା କହୁଥିଲେ ଯେ ମହାଙ୍ଗ ମାଟି ତାଙ୍କ ମୁରବିକି ହରେଇ ବସେଇଛନ୍ତି। ଯୋଉ ମୁରବିକି ସେ ହରେଇଛନ୍ତି ଭାରତୀୟ ଜନତା ପାର୍ଟିର ସେ ବରିଷ୍ଠ ନେତୃତ୍ୱ ଥିଲେ। ଭାରତୀୟ ଜନତା ପାର୍ଟି ସେଇ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ଯୋଉ ପର୍ଯ୍ୟନ୍ତ ପ୍ରତାପ ଜେନାଙ୍କୁ ଗିରଫ ନ କରାଯାଇଛି ଏବଂ 13 ନମ୍ବର ମୁଦଲାକୁ କାହିଁକି ଥାନାଙ୍କୁ ଅଣାଯାଇନି, ଆଇନ କୋଉଠି ଯାଇ ପହଞ୍ଚିଛି, ସେ ପର୍ଯ୍ୟନ୍ତ ବିଜେପି ତାର ଆନ୍ଦୋଳନ ଜାରି ରଖିବ। ସିଦ୍ଧ ସାହୁ ଆମ ସହିତ ରହିଛନ୍ତି। ସିଦ୍ଧ ସାହୁ, ଶେଷ ପ୍ରତିକ୍ରିୟା କ'ଣ ରଖିବେ, କଂଗ୍ରେସ ତାର ଷ୍ଟାଣ୍ଡ କ'ଣ ରଖିବ? ତେବେ ଯୋଗାଯୋଗ ଆମେ କରିପାରୁନାହିଁ। ତେବେ କଥା ହେଉଛି କି ମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଅଭିଯୋଗ ରହିଛି କିନ୍ତୁ କାହିଁକି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଗୋଟେ ପଟେ ବିଜେପି ତାର ହଲ୍ଲାବଲ୍ ଜାରି ରଖିଛି ଏବଂ ସିଧାସଳଖ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହିଛି ବିଜେପି କି ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, ମୁଦାଲା ନମ୍ବର 13 ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯାଏ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଅନ୍ୟପଟେ ଦେଖିବାର କଥା ଏତେ ଅଭିଯୋଗ ସତ୍ତ୍ୱେ କାହିଁକି ପ୍ରତାପ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନି, କେବେ କରାଯିବ ତଦନ୍ତ ପରିସରଭୁକ୍ତ ଏବଂ ତାଙ୍କ ନାଁ ଯେଉଁ ଅଭିଯୋଗ ଆସିଛି ତାର କେବେ କରାଯିବ ତଦନ୍ତ, ଏହା ପରେ ରହିବ ନଜର। ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।